ଆଣର 4.5 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ତାଲଚେର ମେଡିକାଲ କଲେଜ। ରାଜ୍ୟ ସରକାରଙ୍କ ଟାଲଟୁଲ ନୀତି ପ୍ରତିବାଦରେ 12 ଘଣ୍ଟିଆ ତାଲଚେର ବନ୍ଦ। ପରିଚାଳନା ପାଇଁ ପ୍ରଥମେ ଅର୍ଥକୁ ଆଳ କରିଥିଲେ ସରକାର। 5 ବର୍ଷ ପର୍ଯ୍ୟନ୍ତ ଏମସିଏଲ ଅର୍ଥ ଦେବାକୁ ରାଜି ପରେ ବି କାହିଁକି ସରକାର କରୁଛନ୍ତି ବିଳମ୍ବ। ତାଲଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର। ସରକାରଙ୍କ ଟାଲଟୁଲ ନୀତି ପ୍ରତିବାଦରେ ତାଲଚେର ବନ୍ଦ, ଦୋକାନ ବଜାରରେ ତାଲା, ସରକାରୀ କାର୍ଯ୍ୟାଳୟ ବି ବନ୍ଦ। ତାଲଚେର କ୍ରିୟାନୁଷ୍ଠାନ କମିଟି ଦେଇଥିବା 12 ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ କରିଥିଲେ ସହରବାସୀ। ମେଡିକାଲ କଲେଜ ପାଇଁ ଜାଗା ଦେଇଥିବା ଘଣ୍ଟପଡ଼ା ପଞ୍ଚାୟତବାସୀ ବି ସାମିଲ ହୋଇଥିଲେ ବନ୍ଦ ପାଳନରେ। ତାଲଚେର ମେଡିକାଲ କଲେଜ ଚାଲୁ କରିବା ପାଇଁ ରାଜ୍ୟ ସରକାର ଟାଉଟୁଲ ନୀତି କରି ଲୋକଙ୍କୁ ଠକୁଥିବାରୁ ବନେଇଥିବାରୁ ଅକ୍ଟୋବର 1-2 ମେଡିକାଲ କଲେଜ ଚାଲୁ କରିବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଚିଠି ଦେଇଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ ନ କରିବାରୁ ଆଜି ମେଡିକାଲ କଲେଜ କ୍ୟାନସେଲିଂ କମିଟି ତରଫରୁ 10 ତାରିଖ ବନ୍ଦ ଡାକରା ଦିଆଯାଇଥିଲା। ପଞ୍ଚାୟତବାସୀ ଏବଂ ଅଞ୍ଚଳବାସୀ ଜମି ହସ୍ତାନ୍ତର କରିଥିଲୁ ବିନା ମୂଲ୍ୟରେ, ତାହା ଆଜି ସ୍ୱପ୍ନ ସାକାର ହୋଇପାରୁନି। ଏବଡ଼ ବିଡ଼ମ୍ବନା, ଏଡ଼ ଦୁଃଖର ବିଷୟ। ଆଶ୍ଚର୍ଯ୍ୟ ଭାବରେ ଆମେ କିପରି ଏହାର ମେଡିକାଲ କଲେଜ ଚାଲିପାରୁନି, ବଡ଼ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ତେବେ ବନ୍ଦ ଡାକରା ପାଇଁ ପୂର୍ବରୁ କମିଟି ପକ୍ଷରୁ ଘୋଷଣା ସହ ଲିଖିତ ଭାବେ ଅବଗତ କରାଯିବା ପରେ ବନ୍ଦର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 9 ତାରିଖ ସନ୍ଧ୍ୟାରେ ତାଲଚେର ଉପଜିଲ୍ଲାପାଳଙ୍କ ଚିଠିକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏଥିରେ ନେହେରୁ ଶତାବ୍ଦୀ ମେଡିକାଲରେ ଅକ୍ଟୋବର ଶେଷ ସୁଦ୍ଧା ଚିକିତ୍ସା ବ୍ୟବସ୍ଥା ଆରମ୍ଭ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ତେବେ ଏହା ପଛରେ ବନ୍ଦ ପାଳନକୁ ଭଣ୍ଡୁର କରିବାର ଷଡ଼ଯନ୍ତ୍ର ବାରିଛି କ୍ରିୟାନୁଷ୍ଠାନ କମିଟି। ମେଡିକାଲ କଲେଜ 1 ତାରିଖରେ ଖୋଲିବା ପାଇଁ ଆଗରୁ ଚିଠି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଚିଠି ବି ଦେଇଛନ୍ତି ସବ୍ କଲେକ୍ଟର ଯେ ଅକ୍ଟୋବର 30 ଭିତରେ ଖୋଲିବ, ତାହା ଆମକୁ ବିଶ୍ୱାସ ଆସୁନି। କିନ୍ତୁ ଯଦି 30 ଭିତରେ ନ ଚାଲିଲା, ଅକ୍ଟୋବର 30 ଭିତରେ, ଆମେ ତାହେଲେ ଆଗକୁ ରାଜରାସ୍ତାରେ ଆମେ ଚାଲି ଚାଲି ଯିବୁ, ବିଧାନ ନବୀନ ନିବାସ ଘେର କରିବୁ। ପୂର୍ବରୁ ଅକ୍ଟୋବର 1 ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି କହିଥିଲା ପ୍ରଶାସନ। ଆମେ ଏନେଇ ଯୋଗାଯୋଗ କରିବା ପରେ ମେଡିକାଲ କଲେଜ କେବେ କାର୍ଯ୍ୟକ୍ଷମ ହେବ ସ୍ପଷ୍ଟ କରିନାହାନ୍ତି ଉପଜିଲ୍ଲାପାଳ। ମେଡିକାଲ ବର୍ତ୍ତମାନ ତ ହେଲା ଷ୍ଟ୍ରାଇକ୍ କରିଛନ୍ତି ସେମାନେ, ମେଡିକାଲ କଲେଜ ଯାହା ଡିସିସନ ନେବେ, ଗଭର୍ଣ୍ଣମେଣ୍ଟ ଡିସିସନ ନେବେ। ଅକ୍ଟୋବରରୁ କେବଳ ହସ୍ପିଟାଲଟା ଚାଲିପାରେ, ତେଣୁ ତାର କାମ ଚାଲିଛି। ସେ ଖବର ଆସିଲେ ହିଁ ଆମେ ଜଣାଇପାରିବା, ବର୍ତ୍ତମାନ ସୁଦ୍ଧା ଅନ୍ୟ କିଛି ନାହିଁ, କେବଳ ଅକ୍ଟୋବରରୁ ଚାଲିପାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ତଥା ଏମସିଏଲର ଆର୍ଥିକ ସହଯୋଗରେ ତାଲଚେରରେ 3 ସେପ୍ଟେମ୍ବର 2015 ମେଡିକାଲ କଲେଜ ପାଇଁ ହୋଇଥିଲା ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୀୟୂଷ ଗୋଏଲ ଶିଳାନ୍ୟାସ ସମାରୋହରେ ସାମିଲ ହୋଇଥିଲେ। 5 ମାର୍ଚ୍ଚ 2019 ମେଡିକାଲ କଲେଜର ଏକାଡେମିକ ବ୍ଲକର ଲୋକାର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ରାଜ୍ୟ ସରକାରଙ୍କୁ ବିଲ୍ଡିଂ ହସ୍ତାନ୍ତର କରାଯାଇଥିଲା। ଚୁକ୍ତି ଅନୁଯାୟୀ ରାଜ୍ୟ ସରକାର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେବା କଥା, କିନ୍ତୁ ବିଜେଡି ସରକାର ଆର୍ଥିକ ଆଳ ଦେଖାଇ ବିଳମ୍ବ କରିଥିଲେ। ଏହାପରେ ପରିଚାଳନା ପାଇଁ 500 କୋଟି ଟଙ୍କା ଦେଇଥିଲା ଏମସିଏଲ, ତଥାପି ଏହି ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ ନ କରିବାରୁ ଗରିବ କଲ୍ୟାଣ ସମାବେଶରେ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ ଆମକୁ ଭାୟାବିଲିଟି ଗ୍ୟାପ୍ ଫଣ୍ଡ ଦରକାର, ଆମକୁ ଏମସିଏଲ ଗ୍ୟାରେଣ୍ଟି ଦେଉ 5 ବର୍ଷ ପର୍ଯ୍ୟନ୍ତ ଯାହାର ଖର୍ଚ୍ଚ ଉଠେଇବା ପାଇଁ। ତାକୁ ବି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି ମୁଁ ଏମସିଏଲରୁ ଆଗାମୀ 5 ବର୍ଷ ପାଇଁ 500 କୋଟି ଟଙ୍କା ଆଭରେଜ ବର୍ଷକୁ 100 କୋଟି ଟଙ୍କା ଜାରି କରିପାରିବି। ତାଲଚେର ମେଡିକାଲ କଲେଜରେ ସିଟ୍ ସଂଖ୍ୟା 100 ରହିଥିବା ବେଳେ ବେଡ୍ ସଂଖ୍ୟା 500 ରହିଛି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ ତପନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।